ଯଦି ଜଣେ ଲୋକ ଆଲକୋହଲ ପିଉଥାଏ ତାହେଲେ ତା ଶରୀର ଉପରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ତା ମଧ୍ୟରୁ ହାର୍ଟ ଉପରେ କ'ଣ ପ୍ରଭାବ ତାହା ଆମେ ଜାଣିବା। ଯେତେବେଳେ ଜଣେ ଲୋକ ଆଲକୋହଲ ପିଇଥାଏ ସାଙ୍ଗେ ସାଙ୍ଗେ ତା ଶରୀରରେ କ'ଣ ପରିବର୍ତ୍ତନ ଦେଖାଯାଏ, ତାର ବ୍ଲଡ୍ ପ୍ରେସର ବଢ଼ିଯାଇଥାଏ ଏବଂ ହାର୍ଟ ରେଟ୍ ବା ପଲ୍ସ ରେଟ୍ ମଧ୍ୟ ବଢ଼ିଯାଇଥାଏ। ଧୀରେ ଧୀରେ ଏହି ଆଲକୋହଲ ଅନ୍ୟ କ'ଣ ପରିବର୍ତ୍ତନ ମାନେ କରାଇଥାଏ, ଏହା ହାର୍ଟର ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ, ଶରୀରରେ ବ୍ଲଡ୍ ପ୍ରେସରକୁ ବଢ଼ାଇଥାଏ, ଯାହାକୁ ଆପଣମାନେ ହାଇପରଟେନସନ୍ ବୋଲି କହୁଛନ୍ତି, ଏବଂ ହାର୍ଟରେ ବିଭିନ୍ନ ରୋଗ ବି ସୃଷ୍ଟି କରିଥାଏ। ସେହି ରୋଗ ଗୁଡ଼ିକ ହେଉଛି ହାର୍ଟ ଫେଲିଓର, ହାର୍ଟ ଆଟାକ୍, ଆପଣଙ୍କର କାର୍ଡ଼ିଓମାୟୋପାଥି ଏବଂ କାର୍ଡ଼ିଆକ୍ ଏରିଥମିଆ ଭଳି ରୋଗ। ଏହି ରୋଗ କିପରି ହୁଏ ତାହା ଆମେ ଜାଣିବା। ଆଲକୋହଲ ଆମ ଶରୀରରେ ଏକ ଅଧିକା କ୍ୟାଲୋରିଯୁକ୍ତ ଖାଦ୍ୟ ଆକାରରେ କାମ ଦିଏ ଏବଂ ତାହା ଧୀରେ ଧୀରେ ଲିପିଡ଼କୁ ବା ଫ୍ୟାଟକୁ କନଭର୍ଟ ହୋଇଥାଏ ଏବଂ ଶରୀରରେ କିଛି ଅପକାରୀ ଲିପିଡ଼ ଯାହାକି ଟ୍ରାଇଗ୍ଲିସେରାଇଡ୍, ଏଲଡିଏଲ୍, ଭିଏଲଡିଏଲ୍ ଭଳି ପଦାର୍ଥକୁ ଏ ଆଲକୋହଲ ଧୀରେ ଧୀରେ କନଭର୍ଟ ହୋଇଯାଏ ଏବଂ ଉପକାରୀ ଲିପିଡ଼ ଏଚଡିଏଲ୍ ଶରୀରରେ କମିଯାଇଥାଏ ଏବଂ ଏ ଆଲକୋହଲ ଆମ ଶରୀରରେ ଅଧିକା ଫ୍ୟାଟ୍ ବା ଲିପିଡ଼ ବଢ଼ାଇବା ସହିତ ଶରୀରର ମୋଟା ବି ଓବେସିଟି କରାଇଥାଏ ଏବଂ ଏହା କିପରି ହାର୍ଟକୁ ଡ୍ୟାମେଜ୍ କରେ। ଆଲକୋହଲ ଆମ ହାର୍ଟ ମସଲକୁ କ୍ଷତି ପହଞ୍ଚାଇଥାଏ, ହାର୍ଟ ମସଲକୁ ଡ୍ୟାମେଜ୍ କରିଥାଏ, ଦୁର୍ବଳ ଏବଂ ପତଳା କରାଇଥାଏ, ତେଣୁ ହାର୍ଟର ପମ୍ପିଂ କ୍ୟାପାସିଟି କମିଯାଇଥାଏ। ଧୀରେ ଧୀରେ ହାର୍ଟ ଆଉ ପୂର୍ବ ଭଳି ପମ୍ପିଂ କରିପାରେ ନାହିଁ ଏବଂ ଦୁର୍ବଳ ହୋଇଯାଏ, ହାର୍ଟର ସାଇଜ୍ ମଧ୍ୟ ବଢ଼ିଯାଇଥାଏ ଏବଂ ବହୁତ ସମୟ ଧରି ହାର୍ଟରେ ବ୍ଲଡ଼ ରହିଥାଏ। ତେଣୁ ଏହାକୁ ଆମେ କାର୍ଡ଼ିଓମାୟୋପାଥି ଭଳି ରୋଗ କହିଥାଉ। ଆଲକୋହଲ ନେବା ଦ୍ୱାରା କାର୍ଡ଼ିଓମାୟୋପାଥି ଭଳି ରୋଗ ହୋଇଥାଏ। ଆଉ କ'ଣ ରୋଗ ହୋଇଥାଏ, ଆମ ହାର୍ଟରେ ଇଲେକ୍ଟ୍ରିକାଲ ସିଷ୍ଟମ ଯେଉଁ ଅଛି ସେ ଇଲେକ୍ଟ୍ରିକାଲ ସିଷ୍ଟମକୁ ଆଲକୋହଲ କ୍ଷତି ପହଞ୍ଚାଇଥାଏ, ତେଣୁ ଇଲେକ୍ଟ୍ରିକାଲ ସିଷ୍ଟମ ଠିକ୍ ଭାବରେ କାମ କରିପାରିନଥାଏ, ତେଣୁ ଏହା ହାର୍ଟରେ କାର୍ଡ଼ିଆକ୍ ଏରିଥମିଆ ଭଳି ରୋଗ କରିଥାଏ ଯାହାକି ଆଟ୍ରିଆଲ ଫିବ୍ରିଲେସନ। କିଛି ପର୍ବପର୍ବାଣୀରେ ଯେପରିକି ନ୍ୟୁ ଇୟର ସମୟରେ, ଖ୍ରୀଷ୍ଟମାସ ସମୟରେ ବହୁତ ଲୋକ ବହୁତ ପରିମାଣରେ ଆଲକୋହଲ ବ୍ୟବହାର କରିଥାନ୍ତି, ତେଣୁ ସେହି ସମୟରେ ଏହି ରୋଗ କାର୍ଡ଼ିଆକ୍ ଏରିଥମିଆ, ଆଟ୍ରିଆଲ ଫିବ୍ରିଲେସନ ଭଳି ରୋଗ ଦେଖାଯାଇଥାଏ। ତାହାକୁ ଆପଣମାନେ ଜାଣିଥିବେ ହୋଲିଡେ ହାର୍ଟ ବୋଲି ଆମେ କହିଥାଉ, ସେ ହୋଲିଡେ ହାର୍ଟ ଏହି ଛୁଟି ଦିନମାନଙ୍କରେ ଆଲକୋହଲ ବେଶୀ ପିଇବା ଦ୍ୱାରା ଏହି କାର୍ଡ଼ିଆକ୍ ଏରିଥମିଆ ଭଳି ରୋଗ ହୋଇଥାଏ। ଏବଂ ଆଉ କ'ଣ ରୋଗ କରାଇଥାଏ ଆଲକୋହଲ, ଆପଣଙ୍କର ପମ୍ପିଂ କ୍ୟାପାସିଟି କମିଯାଏ ଏବଂ ହାର୍ଟରେ ଧୀରେ ଧୀରେ ହାର୍ଟ ଫେଲିଓର ଭଳି ରୋଗ ହୋଇଥାଏ ଏବଂ ହାର୍ଟ ଆଟାକ୍ ରୋଗ ମଧ୍ୟ ହୋଇଥାଏ। ତେଣୁ ଏହିସବୁ ରୋଗମାନ ଆଲକୋହଲ ଆମ ଶରୀରରେ କରାଇଥାଏ ଏବଂ ଷ୍ଟ୍ରୋକ୍ କରାଇଥାଏ, ଆପଣଙ୍କର ଇସ୍ଚିମିକ୍ ଷ୍ଟ୍ରୋକ୍ ହେଉ ବା ହିମୋରେଜିକ୍ ଷ୍ଟ୍ରୋକ୍ ବାଟେ ମଧ୍ୟ ଆଲକୋହଲ ଆମ ଶରୀରରେ କ୍ଷତି ପହଞ୍ଚାଇଥାଏ। ତେଣୁ ଆପଣମାନେ ଯେଉଁ ଆଲକୋହଲ ପିଉଛନ୍ତି ଏଥିରେ କିଛି ଉପକାରୀ ଜିନିଷ ନଥାଏ, ବରଂ ଅପକାରୀ ଜିନିଷ ଥାଏ ଏବଂ ଏହା ସବୁ ଅର୍ଗାନକୁ ଡ୍ୟାମେଜ୍ କରାଇଥାଏ, ତା ମଧ୍ୟରୁ ହାର୍ଟକୁ ମଧ୍ୟ ବାଦ ଦିଏ ନାହିଁ। ଏବଂ ହାର୍ଟରେ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ହାର୍ଟ ଫେଲିଓର, ହାର୍ଟ ଆଟାକ୍, କାର୍ଡ଼ିଓମାୟୋପାଥି, କାର୍ଡ଼ିଆକ୍ ଏରିଥମିଆ ରୋଗ କରାଇବା ଯୋଗୁଁ ଲୋକ ମୃତ୍ୟୁମୁଖରେ ପଡ଼ିଥାଏ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମଦ ଭଳି ଏକ ଅଖାଦ୍ୟକୁ ବର୍ଜନ କରନ୍ତୁ, ପିଅନ୍ତୁ ନାହିଁ ଏବଂ ଏକ ସୁସ୍ଥ ହାର୍ଟ ପାଇଁ ଆପଣଙ୍କୁ ଆଲକୋହଲ ପିଇବା ବନ୍ଦ କରିବାକୁ ପଡ଼ିବ। ଏତିକି କହି ମୁଁ ବିଦାୟ ନେଉଛି, ନମସ୍କାର।